ଗତକାଲି ଭାରତୀୟ ପାଣିପାଗ କେନ୍ଦ୍ର ତରଫରୁ ଯେଉଁ ସୂଚନା ଦିଆଯାଇଥିଲା, ସେହି ତଥ୍ୟ ଅନୁସାରେ ଉତ୍ତର ବଙ୍ଗୋପସାଗରରେ ଆସନ୍ତା 23 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ଏବଂ ତାହା ଆଗାମୀ 25 ତାରିଖ ବେଳକୁ ଏକ ବାତ୍ୟାର ରୂପ ନେଇପାରେ ବୋଲି ଆମକୁ ସୂଚନା ଆସିଛି। ଏଇ ଯେଉଁ ବାତ୍ୟା କ୍ଷେତ୍ରଟି ଡେଭଲପ୍ କରୁଛି, ତା'ର କ'ଣ ସ୍ୱରୂପ ରହିବ ତା ସମ୍ପର୍କରେ ସବିଶେଷ ତଥ୍ୟ ଏପର୍ଯ୍ୟନ୍ତ ଆସିନାହିଁ। ତେବେ ଆଶା କରାଯାଏ ଆଗାମୀ 26 ତାରିଖ ବେଳକୁ ତାହା ଉତ୍ତର ମୁହାଁ ହୋଇ ସ୍ଥଳଭାଗ ଛୁଇଁବ। ସ୍ଥଳଭାଗ କେଉଁ ଜାଗାରେ ଛୁଇଁବ ସେ ସମ୍ପର୍କରେ ମଧ୍ୟ ସ୍ପଷ୍ଟ ଚିତ୍ର ଏପର୍ଯ୍ୟନ୍ତ ବାହାରି ନାହିଁ। ଆମେ ଭାରତୀୟ ପାଣିପାଗ କେନ୍ଦ୍ରର ପରବର୍ତ୍ତୀ ସୂଚନାକୁ ଅପେକ୍ଷା କରିବା। ଇତିମଧ୍ୟରେ ବିଭିନ୍ନ ଗଣମାଧ୍ୟମରେ ପୃଥିବୀର ବିଭିନ୍ନ ଅଞ୍ଚଳର ଯେଉଁ ୱେଦର ପ୍ରେଡ଼ିକ୍ସନ୍ ଏଜେନ୍ସି ଅଛି, ତାକୁ ନେଇ ବିଭିନ୍ନ ଆକଳନ କରାଯାଉଛି। ତେବେ ସରକାରୀ ସୂତ୍ରରେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଓଡ଼ିଶାର ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ଆମେ ଭାରତୀୟ ପାଣିପାଗ କେନ୍ଦ୍ରର ଯେଉଁ ପ୍ରାକ୍କଳନ ଥାଏ, ଯେଉଁ ପ୍ରେଡ଼ିକ୍ସନ୍ ଥାଏ, ତାହା ସବୁବେଳେ ଆମେ ଦେଖିଛୁ ଠିକ୍ ହୁଏ। ତେଣୁ ଆମେ ଭାରତୀୟ ପାଣିପାଗ କେନ୍ଦ୍ରର ସବିଶେଷ ସୂଚନା ଭିତ୍ତିରେ ଆଗକୁ ବଢ଼ିବା। ଏବଂ ଏବେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ବାତ୍ୟାର ରୂପ, ବାତ୍ୟାର ଦିଗ, ବାତ୍ୟାର ଲ୍ୟାଣ୍ଡଫଲ୍ ପଏଣ୍ଟ ଉପରେ କୌଣସି କନଫ୍ୟୁଜନ୍ ସୃଷ୍ଟି ନ କରାଯାଉ। ତେବେ ସମ୍ଭାବ୍ୟ ପରିସ୍ଥିତିକୁ ଆଖିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶନାରେ ଗତକାଲିଠାରୁ ଆମେ ବିଭିନ୍ନ ସ୍ତରରେ, ଜିଲ୍ଲା ସ୍ତରରେ ଏବଂ ବିଭାଗ ସ୍ତରରେ, ରାଜ୍ୟ ସ୍ତରରେ ଆମର ପ୍ରସ୍ତୁତି ଆରମ୍ଭ କରିଛୁ। ଗତକାଲି ଆମେ N D R F, ODRAF ଆଉ ଡି ଜି ଫାୟାର ସର୍ଭିସ୍ ଏବଂ ସିଭିଲ୍ ଡିଫେନ୍ସଙ୍କ ସହିତ ଆଲୋଚନା କରିଥିଲୁ ଏବଂ ବର୍ତ୍ତମାନ ଆମର ଯେତେ ଫାୟାର ସର୍ଭିସ୍, ଓଡ୍ରାଫ୍ ଆଉ N D R F team ଅଛନ୍ତି, ତାଙ୍କୁ ଆମେ ଆସେସମେଣ୍ଟ କରିଛୁ, ତାଙ୍କର ମ୍ୟାନ୍ ପାୱାର ଆଭେଲେବିଲିଟି, ତାଙ୍କର ଇକ୍ୱିପମେଣ୍ଟ ଆଭେଲେବିଲିଟି, ଏବଂ ସେଇ ଅନୁସାରେ ଆମେ ଡିପ୍ଲୟମେଣ୍ଟ ପ୍ଲାନ୍ ତିଆରି କରିବୁ। ସେଇଭଳି ଗତକାଲି ଆମର ଯେଉଁ ଉପକୂଳବର୍ତ୍ତୀ 10ଟି ଜିଲ୍ଲାର ଜିଲ୍ଲାପାଳ, S P, fire officers, A D M, emergency ଅଫିସରମାନଙ୍କ ମଧ୍ୟ ସହିତ ଆମେ ବିଚାର ବିମର୍ଶ କରିଥିଲୁ, ଆଲୋଚନା କରିଥିଲୁ ଏବଂ ତାଙ୍କୁ କେଉଁଭଳି ଧରଣର ପ୍ରସ୍ତୁତି କରିବାକୁ ପଡ଼ିବ କୋଭିଡ଼ ପରିପ୍ରେକ୍ଷୀରେ ସେ ସମ୍ପର୍କରେ ନିର୍ଦ୍ଦେଶ ଦିଆଯାଇଛି। ଏବଂ ସମସ୍ତେ ସେଇ ଅନୁସାରେ କେତେ ବାତ୍ୟା ଆଶ୍ରୟସ୍ଥଳୀ ଦରକାର ପଡ଼ିବ, କେଉଁଠି ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକର ଲୋକେସନ୍ ହେବ, ସେଥିରେ କ'ଣ ଫାସିଲିଟି ଅଛି, ଆମର ଯେଉଁ ଆସ୍କା ଲାଇଟ୍, ଜେନେରେଟର ସେଟ୍ସ ଆଉ ଅନ୍ୟାନ୍ୟ ସାଜ ସରଞ୍ଜାମ ଯାହା ଅଛି ତା'ର ଇମିଡ଼ିଏଟ୍ ଆସେସମେଣ୍ଟ କରି ଆମେ ତାକୁ ପ୍ରି ସାଇକ୍ଲୋନ୍ ଡିପ୍ଲୟମେଣ୍ଟ ଯେମିତି ଆବଶ୍ୟକ ଦରକାର ପଡ଼ିବ ସେ ଅନୁସାରେ କରିବୁ। ଆଜି ସକାଳୁ ବିଭିନ୍ନ ବିଭାଗର ବିଭାଗୀୟ ସେକ୍ରେଟାରୀମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଛୁ ଏବଂ ବିଭିନ୍ନ ବିଭାଗ ଏହି ସମୟରେ କ'ଣ କ'ଣ ପ୍ରାକ୍ ପ୍ରସ୍ତୁତି କରିବେ, ସେ ପ୍ରାକ୍ ପ୍ରସ୍ତୁତି କାର୍ଯ୍ୟକ୍ରମ ପୂର୍ବକ କ'ଣ ମ୍ୟାନ୍ ପାୱାର ଦରକାର ପଡ଼ିବ, କ'ଣ ଇକ୍ୱିପମେଣ୍ଟ ଦରକାର ପଡ଼ିବ, କେଉଁଠିକି ଡିପ୍ଲୟମେଣ୍ଟ କରାଯିବ, କେବେ ଡିପ୍ଲୟମେଣ୍ଟ କରାଯିବ, ଏ ସମ୍ପର୍କରେ ସବିଶେଷ ଆଲୋଚନା ହେଇଛି ଏବଂ ସମସ୍ତ ବିଭାଗ ସେହି ଅନୁସାରେ ତାଙ୍କ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଯଥା ପଞ୍ଚାୟତରାଜ ବିଭାଗ ଏବଂ ହାଉସିଂ ଏବଂ ନଗର ଉନ୍ନୟନ ବିଭାଗ ତରଫରୁ ଯେଉଁ ଡ୍ରିଙ୍କିଂ ୱାଟର ସପ୍ଲାଇକୁ ଆମେ ଏନସିଓର କରିବା ପାଇଁ କେତେ ଆଡ଼ିସନାଲ୍ ଜେନେରେଟର ସେଟ୍ ଦରକାର ପଡ଼ିବ, କେତେ ଟ୍ୟାଙ୍କର ଦରକାର ପଡ଼ିବ, କେତେ ମୋବାଇଲ ଭ୍ୟାନ୍ ଦରକାର ପଡ଼ିବ, କେତେ ଆରୋ ପ୍ଲାଣ୍ଟ ଦରକାର ପଡ଼ିବ, ସେ ସମ୍ପର୍କରେ ସବିଶେଷ ବର୍ତ୍ତମାନ ସେମାନେ ପ୍ଲାନିଂ କରୁଛନ୍ତି ଏବଂ ଆପ୍ରୋପ୍ରିଏଟ୍ ସମୟରେ, ଠିକଣା ସମୟରେ ଯେଉଁଠିକି ଆବଶ୍ୟକତା ପଡ଼ିବ ତାକୁ ଆମେ ଆଗରୁ ମୁଭ୍ କରିବୁ ସାଇକ୍ଲୋନ୍ ପୂର୍ବରୁ। ସେହିଭଳି ବିଜୁଳି ବିଭାଗ ତରଫରୁ ଆସେସମେଣ୍ଟ କରାହେଉଛି କେତେ ଗ୍ୟାଙ୍ଗ ଦରକାର ପଡ଼ିବ, କେତେ ମ୍ୟାନ୍ ପାୱାର ଦରକାର ପଡ଼ିବ, କେତେ କଣ୍ଟ୍ରାକ୍ଟର ଦରକାର ପଡ଼ିବେ, କେତେ ଇକ୍ୱିପମେଣ୍ଟ ଦରକାର ପଡ଼ିବ, ତାର ମଧ୍ୟ ସେମାନେ ଆକଳନ ଆରମ୍ଭ କରିଛନ୍ତି ଏବଂ ଆବଶ୍ୟକ ସମୟରେ ତାକୁ ପ୍ରାକ୍ ପ୍ରସ୍ତୁତି ସମ୍ପୂର୍ଣ୍ଣ କରାଯିବ। ସେହିଭଳି ଆମର ଯେଉଁ ପୂର୍ତ୍ତ ବିଭାଗ ରହିଲା, ଗ୍ରାମ୍ୟ ଉନ୍ନୟନ ବିଭାଗ, ଜଳସମ୍ପଦ ବିଭାଗର ଇଞ୍ଜିନିୟର ଏବଂ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି, ସେମାନେ ତାଙ୍କର ରୋଡ଼ କ୍ଲିୟରାନ୍ସ, ଟ୍ରି କଟିଂ ଇତ୍ୟାଦି ଯାହା ଯାହା ଆବଶ୍ୟକ ପଡ଼ିବ ସେଇ ଅନୁସାରେ ପ୍ଲାନ୍ କରିବେ ଏବଂ ସିନିୟର ଅଫିସରମାନଙ୍କୁ ପ୍ରି ଡିପ୍ଲୟମେଣ୍ଟ କରିବେ। କୃଷି ବିଭାଗ ତରଫରୁ ବର୍ତ୍ତମାନ ଚାଷୀ ଭାଇମାନଙ୍କ ପାଇଁ ଆଡ଼ଭାଇଜରୀ ଦିଆହେଉଛି ଏହି ସମୟରେ ନେକ୍ସଟ 5 ଦିନ ଭିତରେ ସେମାନେ କ'ଣ କରିବେ ଏବଂ କୃଷି ବିଭାଗ ତରଫରୁ ଆଜି ତାଙ୍କର ବିଭାଗୀୟ ଅଧିକାରୀମାନଙ୍କୁ ଫିଲ୍ଡ ସ୍ତରରେ ଏ ସମ୍ପର୍କରେ ଚାଷୀମାନଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କୁ ଆୱାରନେସ୍ କରିବା ପାଇଁ ଉଦ୍ୟମ କରିବେ। ସବୁଠୁ ଇମିଡ଼ିଏଟ୍ ଜିନିଷ ହେଉଛି ଫିସରିଜ୍, ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗର। ଯେହେତୁ ବାତ୍ୟା ହେଲେ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନେ ଯିବା କଥା ନୁହେଁ ବା ଯେଉଁ ମତ୍ସ୍ୟଜୀବୀମାନେ ଅଲରେଡ଼ି ଗଭୀର ସମୁଦ୍ରକୁ ଯାଇଛନ୍ତି, ସେମାନଙ୍କୁ କେମିତି ଆମେ ଜଲ୍ଦି ଫେରାଇ ଆଣିବା ସେ ସମ୍ପର୍କରେ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସମସ୍ତ fish landing centre, fish jetty ଏବଂ ଫିସିଂ ଭିଲେଜରେ ସେମାନେ ବ୍ୟାପକ ଆୱାରନେସ୍ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି। ଏବଂ ପ୍ରତି ଫିସ୍ ଲ୍ୟାଣ୍ଡିଂ ସେଣ୍ଟରରେ କେଉଁମାନେ ଅଲରେଡ଼ି ସମୁଦ୍ର ଭିତରେ ଅଛନ୍ତି ତାଙ୍କର ତାଲିକା ପ୍ରସ୍ତୁତ କରୁଛନ୍ତି, ଯାହାଦ୍ୱାରା ଆମେ 22 ତାରିଖ ପୂର୍ବରୁ ଚେଷ୍ଟା କରିବା ସମସ୍ତଙ୍କୁ ଉପକୂଳକୁ ଫେରାଇ ଆଣିବା। ସେଇଭଳି ଫିସରିଜ୍ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଆମେ ସରକାରଙ୍କ ତରଫରୁ ତାଙ୍କୁ କହିଛୁ, ସେମାନେ ମଧ୍ୟ ୟା ପରଠୁ ଆଜିଠାରୁ ଆଉ ଯେଉଁ ଆମର ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯିବା ପାଇଁ ଚେଷ୍ଟା ଚାହାନ୍ତି ସେମାନଙ୍କୁ ପ୍ରବର୍ତ୍ତାଇବେ ଆଉ ସମୁଦ୍ର ଭିତରକୁ ନ ଯିବା ପାଇଁ। ତେଣୁ ଦୁଇଟି କାମ, ଯେଉଁମାନେ ଯାଇଛନ୍ତି ତାଙ୍କୁ ଜଲ୍ଦି ଫେରାଇ ଆଣିବା, ଆଉ ଯେଉଁମାନେ ଯାଇନାହାନ୍ତି କୂଳରେ ଅଛନ୍ତି ସେମାନଙ୍କୁ ପ୍ରବର୍ତ୍ତାଇବା ଆଉ ସମୁଦ୍ର ଭିତରକୁ ନ ଯିବା ପାଇଁ। ତା ସହିତ ଆମର ଅନ୍ୟ ବିଭାଗ ଯେଉଁ ରହିଲା, WCD department, SSCPD department, food supplies consumer welfare department, ଏଇଭଳି ଅନ୍ୟ ସମସ୍ତ ବିଭାଗମାନଙ୍କୁ ପ୍ରସ୍ତୁତ କରାହେଇଛି ଏବଂ ସମସ୍ତେ ନିଜର ପ୍ରସ୍ତୁତି କାର୍ଯ୍ୟକ୍ରମକୁ ଠିକଣା ଭାବରେ ବର୍ତ୍ତମାନ ଆରମ୍ଭ କରିଛନ୍ତି। ତା ସହିତ ଗୋଟିଏ ଅନୁରୋଧ ରହିବ ଗଣମାଧ୍ୟମମାନଙ୍କୁ, ଆମେ ଏଇ ବାତ୍ୟା ସମ୍ପର୍କିତ ଯେକୌଣସି ସୂଚନା ଦେଲାବେଳେ ସମସ୍ତେ ଟିକେ ଧ୍ୟାନର ସହିତ କେୟାରଫୁଲି ଦାୟିତ୍ୱବାନ ହୋଇ ଟିକେ ସମ୍ବାଦ ପରିବେଷଣ କରିବା। କାରଣ ଆମେ ଯଦି କୌଣସି ପ୍ରକାରର ସମ୍ବାଦକୁ ପରିବେଷଣ କଲାବେଳେ ତା ଦ୍ୱାରା ଜନସାଧାରଣମାନେ ଭୟଭୀତ ହେବାର ଆଶଙ୍କା ଅଛି ଏବଂ ତା ଦ୍ୱାରା ବ୍ଲାକ୍ ମାର୍କେଟିଂ ଏବଂ ହୋର୍ଡ଼ିଂ ବଢ଼ିବ, ଆମେ ସେଭଳି ଜିନିଷ କରିବା ପାଇଁ ମୁଁ ସମସ୍ତଙ୍କୁ ମନା କରିବି। ଦୟାକରି ଭାରତୀୟ ପାଣିପାଗ କେନ୍ଦ୍ରର ସମସ୍ତ ସୂଚନାକୁ ଅପେକ୍ଷା କରି ତାରି ଭିତ୍ତିରେ ସୁଚିନ୍ତିତ ମତାମତ ଦିଅନ୍ତୁ। ହଠାତ୍ ଜନସାଧାରଣମାନଙ୍କୁ ଭୟଭୀତ କରାନ୍ତୁ ନାହିଁ। ୱିଣ୍ଡି, ECMFW ଏମିତି ବିଭିନ୍ନ ୱେବସାଇଟ୍କୁ ଦେଖିକି ଆମେ ଯେଉଁ ପ୍ରକାରର କିଛି ଚ୍ୟାନେଲରେ ବା କିଛି ଗଣମାଧ୍ୟମରେ ବାହାରୁଛି ଯେ ଏକ ନିର୍ଦ୍ଦିଷ୍ଟ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ତାର ପବନର ବେଗ ଏତେ ଅଧିକ ହେବ, ସେମିତି କୌଣସି ପ୍ରକାରର ଆକଳନ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇ ନାହିଁ। ଭାରତୀୟ ପାଣିପାଗ କେନ୍ଦ୍ର ଏପରି କୌଣସି ପ୍ରକାରର ସୂଚନା ଦେଇନାହିଁ। ତେଣୁ ଦୟାକରି ଜନସାଧାରଣଙ୍କୁ ଭୟଭୀତ ନ କରାଯାଉ। ଏବଂ ଆଜି ସମ୍ବାଦ ଆସିଲାଣି, ଏଇଭଳି ଖବର ପାଇ କିଛି ଅଞ୍ଚଳରେ ମଧ୍ୟ ଲୋକମାନେ ଅଯଥା ଦୋକାନ ବଜାରରେ ଭିଡ଼ କଲେଣି, ଅଯଥା ଜିନିଷ କିଣୁଛନ୍ତି। ଏହାଦ୍ୱାରା ଦରଦାମ ଅଯଥା ବୃଦ୍ଧି ପାଇବ। ଏମିତି ସମୟ ହେଇପାରେ, ଏମିତି ବର୍ତ୍ତମାନ ପରିସ୍ଥିତିରେ ଯାହା ସୂଚନା ଅଛି, ବାତ୍ୟା ସଠିକ୍ ହେବ କି ନାହିଁ ସେ ସମ୍ପର୍କରେ ବି ଆମେ ସ୍ଥିର ଭାବେ ଜାଣିନାହିଁ। ତେଣୁ 22 ତାରିଖ ସନ୍ଧ୍ୟା 23 ତାରିଖ ବେଳେ ଯେତେବେଳେ ଭାରତୀୟ ପାଣିପାଗ କେନ୍ଦ୍ର ତାଙ୍କର ମତାମତ ଦେବେ, ତାଙ୍କର ମଡ଼େଲ ଅନୁସାରେ ଆମକୁ ଉପଦେଶ ଦେବେ, ସେଇ ଉପଦେଶ ଅନୁସାରେ ଆମେ ଜନସାଧାରଣଙ୍କୁ ଜଣାଇବା। ତେଣୁ ଗଣମାଧ୍ୟମର ବିଶେଷ ଦାୟିତ୍ୱ ହେଉଛି ଏହି ସମୟରେ ଆମେ ସଠିକ୍ ସମ୍ବାଦକୁ ଠିକ୍ ଢଙ୍ଗରେ ପରିବେଷଣ କରିବା, ଯାହାଦ୍ୱାରା ଲୋକମାନଙ୍କ ଭିତରେ ଅଯଥା ଭୟଭ୍ରାନ୍ତି ସୃଷ୍ଟି ହେବ ନାହିଁ। ଆଉ ଏଇ ଯେଉଁ ପ୍ରକାରର ହୋର୍ଡ଼ିଂ ବା ବ୍ଲାକ୍ ମାର୍କେଟିଂର ଯେଉଁ ସିଚୁଏସନ୍ ଅଛି ତାହା ମଧ୍ୟ ଡେଭଲପ୍ କରିବ ନାହିଁ। ଆମେ ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ମୁଁ ଏତିକି ସୂଚାଇବାକୁ ଚାହେଁ ଯେ ରାଜ୍ୟ ସରକାରଙ୍କର ସମସ୍ତ ବିଭାଗ, ସମସ୍ତ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ଯେକୌଣସି ପରିସ୍ଥିତି ହେବ ଆମେ ସେଇ ପରିସ୍ଥିତିକୁ ମୁକାବିଲା କରିବା। ଅତୀତରେ ଆମେମାନେ ସଫଳତାର ସହିତ ରାଜ୍ୟର ଜନସାଧାରଣମାନଙ୍କ ସହଯୋଗରେ ଆମେ ଅନେକ ବାତ୍ୟାର ସଫଳ ମୁକାବିଲା କରିଛେ। ତେଣୁ ଧୈର୍ଯ୍ୟ ହରାଇବା ନାହିଁ, ସମୟୋଚିତ ଆମେ ନିର୍ଦ୍ଦେଶ ଉପଦେଶ ରାଜ୍ୟ ସରକାରଙ୍କ ତରଫରୁ ରେଗୁଲାରଲି ଦେବୁ। ତେଣୁ ରାଜ୍ୟ ସରକାରଙ୍କର ଉପଦେଶ ଏବଂ ନିର୍ଦ୍ଦେଶକୁ ଗଣମାଧ୍ୟମରେ ଯେଉଁ ପ୍ରକାଶ ପାଇବ ତାରି ଅନୁସାରେ ଜନସାଧାରଣ କାମ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି।